হ্যাঁ ফ্রেন্ডস ওয়েলকম ব্ୟାକ୍ ଟୁ ଆୱାର ଚ୍ୟାନେଲ୍। ଫାର୍ଷ୍ଟ ସକାଳୁ ସକାଳୁ ଉଠିକି ଆମର ଖାଇନେଲି। ବହୁତ ଭୋକ ଲାଗିଥିଲା, ମାନେ ସକାଳୁ ସକାଳୁ ନିଏ ତ ଏଇଟା ବହୁତ ଟାଇମ୍ ପରେ ଏଇଟା ଆମର ଲଗାଉଛି ଡମଡକର। ତାପରେ ମାମା ଆରଥର ଫେସ୍ ୱାଶ୍ ଲଗାଉଛି। ତା ସହିତ ବର୍ଷା ହେଲା, କମ୍ପ୍ୟୁଟର କ୍ଲାସ୍ ଯିବି କେମିତି ଭାବୁଥିଲି। ଭାବିତେ ବର୍ଷା ହେଉଥିଲା। ତାପରେ ବର୍ଷା ଛାଡ଼ିଗଲା। କ'ଣ କରିବୁ, ବେଡ଼ ଲକ୍ ଏଇଭଳିଆ ହିଁ। ତାପରେ ଗଲାବେଳେ ବାଟରେ ଆମ କମ୍ପ୍ୟୁଟର ପାଖରେ ପୁରା ସମୁଦ୍ର ଦେଖିପାରୁଥିବେ, ପୁରା ସମୁଦ୍ର ବାକି କମ୍ପ୍ୟୁଟର କ୍ଲାସ୍ କଲି। କରିକି ପୁଣି ବାବାଙ୍କ ପାଖକୁ ଗଲି। ବାବାଙ୍କ ପାଖକୁ କାହିଁକିନା ଗାଡ଼ି ଆଣିବା ପାଇଁ କିଛି କାମ ଥିଲା, ଗାଡ଼ି ଆଣିଲି। ଲିଙ୍ଗରାଜ ମନ୍ଦିର ପାଖରେ ପୁଣି ବର୍ଷା। ଏତେ ଲକ୍ କେମିତିକା ବର୍ଷା ହେଲା ପୁଣି ମାନେ ଗାଡ଼ି ରଖିକି ଦେଖିପାରୁଥିବେ ଡିଫେଣ୍ଡର ଭାଇ ବ୍ଲାକ୍ କଲର୍ କୋଉଭଳିଆ ମସ୍ତ ଦେଖାଯାଉଛି। ଦେଖିପାରୁଥିବେ ପୁରା ସୁନ୍ଦର ବ୍ୟୁଟିଫୁଲ୍। ଆଉ ଲିଙ୍ଗରାଜ ମନ୍ଦିର ପାଖରେ ଭାଇ ବର୍ଷା ଉପରେ ବହୁତ ଜୋରସେ ଦେଖିପାରୁଥିବେ। ମୁଁ ଅଟକିଛି ଦେଖିପାରୁଥିବେ। ବାକି ଆଜି ଗୋଟେ କାଣ୍ଡ ହେଇଛି ମୋ ସହିତ ଦେଖିପାରୁଥିବେ। ଗାଡ଼ି ରଖିକି ଆଇଲି, ଗଡ଼େଇ ଦେଇ ଭାଙ୍ଗି ଦେଇଛନ୍ତି। ଆଉ କ'ଣ କହିବୁ, ଲୋକଙ୍କୁ ପଚାରିଲାକୁ ବି କହୁଛନ୍ତି କୁକୁର ଗଡ଼େଇ ଦେଲା। ଆଉ କିଛି କରିପାରିବୁ, ପ୍ରୁଫ୍ ବି ଦେଖେଇଲା ପରେ ଭାଇ ଜଲ୍ଦି ଦେଖନ୍ତୁ। ମୁଁ ଆଉ କିଛି କହିବିନି, ଆପଣ ଦେଖନ୍ତୁ ଗଡ଼େଇ ଦେଲା, ନିଜେ ଉଠେଇ ଦେଲା। କିନ୍ତୁ ସେ ମାନୁନାହାନ୍ତି ଯେ ସେ ଗଡ଼େଇଛନ୍ତି ବୋଲି। କ'ଣ ଆଉ କହିବି। ଆଉ ଘର ଲୋକଙ୍କୁ କହିଲାକୁ ବି ସେ ଭାବୁଛନ୍ତି ଯେ ତୁମେ ନିଜେ କେଉଁଠି ଦେଇ ଆସିଛ, ଏସା କରିଛ। ତାପରେ ଭାଇ ଏ କଥା ଛାଡ଼, ଭାଇ ମୁଣ୍ଡରେ କାଢ଼ିଦିଏ। ତାପରେ କାଲି ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି କଲି। ବୁଲାବୁଲି କଲା ପରେ ଭାଇ ତାପରେ ଆମର ତାପରେ ରାତିକି ବରା ସାଙ୍ଗେ ଟିକେ ଖାଇଦେଲି। ଭାଇ ରହୁଛି।